ହାଏ ସାଙ୍ଗମାନେ, ମୁଁ ଦୀପକ। ଆଜି କାଦୁରିଆରୁ ଫେରିଲା ବେଳକୁ ଦେଖିଲି ଯେ ଗୁଡ଼ିପଶି ଗ୍ରାମ ନିକଟରେ 26ତମ ବୃକ୍ଷରୋପଣ ଚାଲିଅଛି ଏବଂ ସେଠାରେ ଥିବା ଲୋକମାନଙ୍କୁ ଦେଖି ମୁଁ ମଧ୍ୟ ଅଟକି ଗଲି ସେଇ ବରମୁଣ୍ଡା ନିକଟରେ ଏବଂ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥାଏ। ଗାଡ଼ିକୁ ସାଇଡ଼ରେ ରଖିକି ମୁଁ ମଧ୍ୟ ସେମାନଙ୍କ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଲି ଏବଂ ସେଇଠି ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଅଫିସର, ଡିଏଫ୍ଓ, ତା ସହିତ ଆମର ସବୁଜ ବାହିନୀ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଥିଲେ କୁଳିପଶି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ତାଙ୍କର ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ କୁଳିପଶି ଗ୍ରାମର କିଛି ଲୋକମାନେ ମଧ୍ୟ ସେଥିରେ ସାହାଯ୍ୟ କରିଥିଲେ। ଏଇ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏଇ କୁନି କୁନି ଛାତ୍ରମାନେ ଗଛ ଲଗାଉଛନ୍ତି। ସେମାନଙ୍କୁ ଦେଖିକି ମୁଁ ମଧ୍ୟ ତାଙ୍କ ସହିତ ଗଛ ଲଗେଇଲି ଏବଂ ଆମ କୁଡ଼ିପଶି ପଞ୍ଚାୟତର ତଥା 7 ନମ୍ବର ଜୋନ୍ର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିକି ବୃକ୍ଷରୋପଣ କଲେ। ତାପରେ ପଟେଲ ସାର୍ ଗଛ ନିକଟରେ ବା ଗଛର ମୂଳରେ ମାଟି ଗୁଡ଼ିକୁ ଭଲ ଭାବରେ ଦେଲେ ଏବଂ ଟିକେ ମାଡ଼ି ଦେଲେ, ଯେମିତିକି ଆଉ ଗଛଟି ଉପୁଡ଼ି ନଯାଉ। ଏ ଦେଖୁଛନ୍ତି, ଆଉ ଗୋଟିଏ ବୃକ୍ଷ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ରୋପଣ କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି କୋଳିପଶି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଏବେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଗଛଟିରେ ପାଣି ଦେଲେ, ଯାହାକି ଶୀଘ୍ର ବଞ୍ଚିବ। ଏବଂ ଏହି କାର୍ଯ୍ୟକ୍ରମ ସରିଲା ପରେ ଲାଷ୍ଟରେ ଜଣେ ଅଙ୍କଲ ସମସ୍ତଙ୍କୁ ବିସ୍କୁଟ ଆଉ ଗୋଟେ ଗୋଟେ ଚକୋଲେଟ୍ ଦେଲେ। ତାପରେ ସେଠାରୁ ମୁଁ ବିଦାୟ ନେଇ ଘରକୁ ପଳେଇ ଆସିଲି।